ମୁଁ ଝିଲେ କାମ କରୁଥିଲି। କାମ କରୁ ଦେଖିଲି ବାହାର ସାଇଟ୍ରେ ମାନେ ଏତେ ହ୍ୟୁଜ୍ ଅଫ୍ ଆମାଉଣ୍ଟର ସେ ଜନ୍ତୁଟା ଆପଣ ଦେଖିନଥିବେ କେବେ। ଭାବୁଛି ବହୁତ ମାନେ ଅନଏକ୍ସପେକ୍ଟେଡ଼ ଏତେ ଆମାଉଣ୍ଟର ସେମାନେ ଆମ ବିଲରେ ଅଛନ୍ତି। ମୁଁ ଯାଉଛି ଏବେ ଦେଖେଇବି ଆପଣଙ୍କୁ। ମୁଁ ଝିଲର ଏପଟ ସାଇଟ୍ ଅଛି, ଦେଖାଉଛି ଆପଣଙ୍କୁ। ଦେଖିବେ ଆପଣ, ଦେଖନ୍ତୁ କେତେ ଆମାଉଣ୍ଟର ଘୁଷୁରୀ, ମାନେ ପାଖାପାଖି 2,000 ରୁ 3,000 ପାଖାପାଖି ଘୁଷୁରୀ ଅଛନ୍ତି। ପୁରା ବିଲରେ ସେମାନେ ଇଏ ସବୁ ଛୁଆ ଗୁଡ଼ା ସବୁ ଆଗରେ ବି ଅଛନ୍ତି ବହୁତ ଗୁଡ଼ା। ମାନେ ଦେଖିକି ଆପଣଙ୍କୁ ସକ୍ ଲାଗିବ ଯେ ଏତେ ଆକ୍ଚୁଆଲି ଆପଣ ଏତେ ଘୁଷୁରୀ ଦେଖିନଥିବେ ଜୀବନରେ ମୋତେ ଲାଗୁଛି। ମୁଁ ବି ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏତେ ଗୁଡ଼ା ମାନେ ଆମାଉଣ୍ଟର ଘୁଷୁରୀ। ସେ ତାଙ୍କୁ ଭାଇଙ୍କୁ ପଚାରୁଥିଲି, ସେ କହିଲେ ପାଖାପାଖି 50 ଲକ୍ଷ ଟଙ୍କାର ମାନେ ଘୁଷୁରୀ ସେମାନେ ନେଇକି ଆସନ୍ତି। ଯେତେବେଳେ ତାଙ୍କୁ ମାର୍କେଟରେ ବିକ୍ରି ହେବ, ମାନେ ଇଣ୍ଡିଆ ବାହାର ମାର୍କେଟରେ ସେଗୁଡ଼ା ବିକ୍ରି ହୁଏ, ତାଙ୍କୁ ପଚାରୁଥିଲେ, ସେ କହିଲେ ତ ହ୍ୟୁଜ୍ ଅଫ୍ ଆମାଉଣ୍ଟର ଘୁଷୁରୀ। ମାନେ ଦେଖନ୍ତୁ ଏଇସବୁ ଛୋଟ ଛୋଟ ଛୁଆ ଗୁଡ଼ା ସବୁ, ଏଇଗୁଡ଼ା ସବୁ ପାଖାପାଖି ମାନେ 3 କୁଇଣ୍ଟାଲ 4 କୁଇଣ୍ଟାଲ ହେବେ। ଦେଖିବାକୁ ତ ମୁଁ ପଛରେ ମୁଁ ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ କେତେ କେତେ ଘୁଷୁରୀ ଏଗୁଡ଼ା ସବୁ। ସେ ଭାଇ ସେଠି ଛିଡ଼ା ହେଇଛନ୍ତି ଯେଉଁ ଘୁଷୁରୀ ନେଇକି ଆସୁଛନ୍ତି। ଭାଇ ମିଲିୟନ ଟଙ୍କାର ଭାଇ ଖେଳୁଛନ୍ତି। ଆମେ ସିନା ଚାକିରି ପାଉନୁ, କିନ୍ତୁ ଭାଇ ପୁରା ମିଲିୟନ ଟଙ୍କାରେ ଖେଳୁଛନ୍ତି ସେମାନେ ସବୁ। ଭାଇ ହିସାବ 50-60 ଲକ୍ଷ ଟଙ୍କାର କହିଲେ ଭାଇ। ଦେଖନ୍ତୁ ଆପଣ ଆଉ